ସାଧାରଣତଃ ମହିଳାମାନେ ମାସୁମ ହୋଇଥାନ୍ତି। ମହିଳା ଓ ଝିଅମାନେ ଶାରୀରିକ ସମ୍ପର୍କ କରିବାକୁ ପସନ୍ଦ କରିଥାନ୍ତି, କିନ୍ତୁ ସେମାନଙ୍କୁ ଶାରୀରିକ ସମ୍ପର୍କ କରିବା ସମୟରେ ବହୁତ ଡର ମଧ୍ୟ ଲାଗିଥାଏ। କାରଣ ଶାରୀରିକ ସମ୍ପର୍କ କରିବା ଫଳରେ ସେମାନଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ସେଥିପାଇଁ ସେମାନେ ଡରିଥାନ୍ତି। ମନୋଚିକିତ୍ସାବିତ୍ କହିବା ଅନୁସାରେ ଯେତେବେଳେ ମହିଳାମାନେ ଶାରୀରିକ ସମ୍ପର୍କ କରିବାକୁ ଯାଆନ୍ତି, ସେତେବେଳେ ଝିଅମାନଙ୍କର ଶରୀରରେ ଏକ ଅଲଗା ହରମୋନ କ୍ଷରଣ ହୋଇଥାଏ, ଯେଉଁ କାରଣରୁ ପ୍ରଥମ ଥର ଶାରୀରିକ ସମ୍ପର୍କ କରିବା ସମୟରେ ସେମାନଙ୍କୁ ଡର ଲାଗିଥାଏ। ବହୁତ ମହିଳା ଶାରୀରିକ ସମ୍ପର୍କ ବିଷୟରେ ଠିକ୍ ଭାବରେ ଜଣା ନଥାଏ, ତେଣୁ ସେମାନେ ଭାବନ୍ତି ଯେ ଶାରୀରିକ ସମ୍ପର୍କ କରିବା ଫଳରେ ଗର୍ଭବତୀ ହୋଇଯିବାର ଡର ସେମାନଙ୍କୁ ରହିଥାଏ। ପ୍ରଥମ ଥର ଶାରୀରିକ ସମ୍ପର୍କ ରଖିଲେ ରକ୍ତସ୍ରାବ ହୋଇଥାଏ ଓ କଷ୍ଟ ମଧ୍ୟ ହୋଇଥାଏ, ତେଣୁ ସେମାନେ ପ୍ରଥମ ଥର ଶାରୀରିକ ସମ୍ପର୍କ କରିବାକୁ ଡରନ୍ତି। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା ଏବେ ହିଁ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କର ଯେତେ ବି ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି ନିହାତି ଭାବେ ସେୟାର କରି ଏବେ ହିଁ ସାଙ୍ଗମାନଙ୍କୁ ଜଣାଇ ଦିଅନ୍ତୁ।